ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବାହୁନି ବାହୁନି କାନ୍ଦୁଛନ୍ତି ପରିବାରର ସ୍ୱଜନ, କାନ୍ଦି କାନ୍ଦି କହୁଛନ୍ତି ଆମ ପ୍ରଶାସନ ମରିଗଲା, ଆମକୁ ଛାଡ଼ି ଚାଲିଗଲା। ଏହା କୌଣସି ବ୍ୟକ୍ତିର ମୃତଦେହ ନୁହେଁ, ଏହା ହେଉଛି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନର ମୃତଦେହ। କାନ୍ଦୁଥିବା ଲୋକମାନେ ହେଲେ ତରଭା ଅଞ୍ଚଳର ଚାଷୀ। ଚାଷୀଙ୍କ କଥା ଶୁଣୁନି ସରକାର। ବିଭିନ୍ନ ସମୟରେ ହେଉଥିବା ଆନ୍ଦୋଳନ ସତ୍ତ୍ୱେ ନିଦ ଭାଗୁନି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର। ତେବେ ଏଭଳି ପ୍ରଶାସନ ରହି ଲାଭ କ'ଣ? ଏନେଇ ପ୍ରଶାସନକୁ ମାରି ତାର ଶବଦାହ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ତରଭା ଆଞ୍ଚଳିକ କୃଷକ ସଂଗଠନ ଏବଂ ଏହାକୁ ଜିଲ୍ଲା କୃଷକ ସ୍ୱାମୟନ ସମିତି ସମର୍ଥନ ଜଣାଇ ଜିଲ୍ଲାର ବିଭିନ୍ନ ଭାଗରୁ ଚାଷୀ ସାମିଲ ହୋଇଛନ୍ତି। ସରକାରଙ୍କ ଚାଷୀ ମାରଣ ନୀତିକୁ ବିରୋଧ କରି ଏଭଳି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ଚାଷୀମାନେ। ପ୍ରଶାସନର କୁଶ ପୁତଳିକା ଶବକୁ ଖଟିଆରେ ବହି ତରଭା ସହର ପରିକ୍ରମା କରିବା ସହ ତହସିଲ ଅଫିସ ଆଗରେ ଦାହ କରିଛନ୍ତି ଚାଷୀମାନେ। ଜିଲ୍ଲାର ବିଭିନ୍ନ ମଣ୍ଡିରେ ଶହ ଶହ ବସ୍ତା ଧାନ ପଡ଼ିଥିବା ବେଳେ ହଠାତ୍ ଜିଲ୍ଲା ପ୍ରଶାସନ ମଣ୍ଡି ବନ୍ଦ ଘୋଷଣା କରିଦେଇଛନ୍ତି। ଟାର୍ଗେଟ୍ ପୂରଣ ହେବା ପୂର୍ବରୁ ମଣ୍ଡି ବନ୍ଦ କରିଦେଇଛନ୍ତି ପ୍ରଶାସନ, ଫଳରେ ଅନେକ ଚାଷୀ ଧାନ ବିକ୍ରି କରିପାରିନାହାନ୍ତି। ଏହାର ପ୍ରତିବାଦରେ ଗତ 24 ତାରିଖରୁ ଚାଷୀମାନେ ଅନଶନରେ ବସିଥିଲେ, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନ ନେବାରୁ ଆଜି ବାଧ୍ୟ ହୋଇ ଏଭଳି ଅଭିନବ ପ୍ରତିବାଦ କରିଛନ୍ତି ଚାଷୀମାନେ। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର୍ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।